ନମସ୍କାର, ମୁଁ ଶୁଭଲକ୍ଷ୍ମୀ। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ହେଲ୍ଥ ଟିପ୍ସ ନେଇ ଆସିଛି। ଧ୍ୟାନ ଦେଇ ଶୁଣନ୍ତୁ। ଆପଣମାନେ ସକାଳେ ବ୍ରେକଫାଷ୍ଟ କରୁଛନ୍ତି ନା ସ୍କିପ୍ କରୁଛନ୍ତି? ବ୍ରେକଫାଷ୍ଟ ସକାଳେ ସ୍କିପ୍ କରିବା ଦ୍ୱାରା ଆମ ଶରୀରରେ କ'ଣ ସବୁ ଶାରୀରିକ ସମସ୍ୟା ସୃଷ୍ଟି ହୁଏ, ଆସନ୍ତୁ ଜାଣିବା। ଫାଷ୍ଟ ଆମେ ଜାଣିବା ବ୍ରେକଫାଷ୍ଟ କାହାକୁ କୁହାଯାଏ। ଆମେ ପୂର୍ବଦିନ ରାତିରୁ ନେଇକି ନେକ୍ସଟ ଡେ ସକାଳ ପର୍ଯ୍ୟନ୍ତ ଆମର ଗୋଟେ ଲଙ୍ଗ ଟାଇମ୍ ଫାଷ୍ଟିଂ ହୋଇଥାଏ। ସେ ଫାଷ୍ଟିଂକୁ ବ୍ରେକ୍ କରିବାକୁ ବ୍ରେକଫାଷ୍ଟ ଆମେ ନେଇଥାଉ। କିଛି ଲୋକ ବ୍ୟସ୍ତବହୁଳ ଭିତରେ ବ୍ରେକଫାଷ୍ଟ ବି ନେଇଥାନ୍ତି ତ କିଛି ଲୋକ ନେଇନଥାନ୍ତି। ଆପଣମାନେ ଚେଷ୍ଟା କରନ୍ତୁ ସକାଳୁ ଜଲ୍ଦି ଉଠିବା ପାଇଁ, ଆଉ ଉଠିବାର 2.5ରୁ 3 ଘଣ୍ଟା ଭିତରେ ବ୍ରେକଫାଷ୍ଟ ନେବା ନିହାତି ଦରକାର। ବ୍ରେକଫାଷ୍ଟ ସ୍କିପ୍ କରିବା ଦ୍ୱାରା ଆମର one side migraine problem start ହୋଇଥାଏ। ଆମ ଶରୀରରେ ଥିବା ହଙ୍ଗର ହରମୋନ୍ ଡିଷ୍ଟର୍ବ ହୋଇଯାଇଥାଏ। ଆମକୁ ଲୋ ଏନର୍ଜି ଫିଲ୍ ହୋଇଥାଏ। ଆମ ଶରୀରରେ ବିପି, କୋଲେଷ୍ଟ୍ରଲ ଯାହା ବି ଅଛି, ସବୁ ଇନବାଲାନ୍ସ ହୋଇଯାଇଥାନ୍ତି। ତ କିଛି ଲୋକ ଭାବନ୍ତି, ମୁଁ ବ୍ରେକଫାଷ୍ଟ ସ୍କିପ୍ କରିଦେବି, ମୋର ଓଜନ କମିଯିବ। ଏଇଟା ଆକ୍ଚୁଆଲି ଭୁଲ ଧାରଣା। ବ୍ରେକଫାଷ୍ଟ ସ୍କିପ୍ କରିବା ଦ୍ୱାରା ଓଜନ କମେନି, ଓଲଟି ଓଜନ ବଢ଼େ। ବ୍ରେକଫାଷ୍ଟ ଆମ ଶରୀର ପାଇଁ କାହିଁକି ଜରୁରୀ? ବ୍ରେକଫାଷ୍ଟ ଆମ ଶରୀରରେ ମେଟାବଲିଜିମ୍ ଷ୍ଟାର୍ଟ କରିଥାଏ, ଯାହାଦ୍ୱାରା ଆମ ଶରୀରକୁ ଶକ୍ତି ଆସିଥାଏ। ଆମକୁ ଗ୍ୟାସ୍, ଏସିଡ଼ିଟି ଆମର କମିଥାଏ। ଆମର ମନ ଭଲ ରୁହେ। ତ କିଛି ଆମର ଗୃହିଣୀ ମା ମାନଙ୍କୁ ମୁଁ ମେସେଜ ଦେବି। ସେମାନେ ବ୍ୟସ୍ତମୟ ଜୀବନ ଭିତରେ ସେମାନେ କୁହନ୍ତି କି ମୋ ଘର କାମ ସରିଯାଉ, ମୁଁ ଖାଇବି। ଫାଷ୍ଟ ନିଜକୁ ପ୍ରାୟୋରିଟି ଦିଅନ୍ତୁ। ଫାଷ୍ଟ ନିଜ ହେଲ୍ଥକୁ ପ୍ରାୟୋରିଟି ଦିଅନ୍ତୁ। ନିଜେ ଠିକ୍ ରହିଲେ ସବୁକିଛି ଠିକ୍ ହେବ। ଯଦି ବ୍ରେକଫାଷ୍ଟ ସ୍କିପ୍ କରୁଛନ୍ତି, ତାହେଲେ ହେଲ୍ଥ ବି ସ୍କିପ୍ ହୋଇଯିବ। ଆପଣମାନେ ଚେଷ୍ଟା କରନ୍ତୁ ସକାଳୁ ସୁଷମ ନ୍ୟୁଟ୍ରିସିୟସ୍ ଯୁକ୍ତ ଖାଦ୍ୟ ଖାଇବା ପାଇଁ।